ହୋଇ ପଡିଛି ବାଣୀବିହାର। ଲେଡିଜ୍ ହଷ୍ଟେଲଠୁ ଆରମ୍ଭ କରି ଭିସି ଅଫିସ ପାଖରେ ବାରମ୍ବାର ବୋମାମାଡ଼ ହୋଇଛି। କେଉଁ ଦୁର୍ବୃତ୍ତ ଏହି ବୋମାମାଡ଼ କରିଛନ୍ତି ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ ଜଣାପଡ଼ୁନି। କିଏ ବି ଚାହୁଁଛି ଏହି ନିର୍ବାଚନକୁ ବନ୍ଦ କରିବା ପାଇଁ, କିଏ ସେ ଚାହୁଁଛି, କେଉଁ ସଂଗଠନ ଚାହୁଁଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ବାହାର ଆପଣ ଦେଖିବେ 144 ଧାରା ଜାରି କରାହୋଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାହୋଇଛି, କେହି ବି ଏ ଜାଗାରେ ରହିବେନି। ଏ ପାଇଁ ପୋଲିସ ବ୍ୟାପକ ଆୟୋଜନ କରିଛି, ସମସ୍ତଙ୍କୁ ବିଦା କରାହେଉଛି ଏ ଜାଗାରୁ। କୌଣସି ଛାତ୍ର ଏକାଠି ହୋଇପାରିବେନି, ଏ ଜାଗାରେ ମେଳି ଜମାଇ ପାରିବେନି। ଏବିପି ସପକ୍ଷରେ ଛାତ୍ର ସମର୍ଥନ ରହିଛି ଏବଂ ଏବିପି ଜିତିବାକୁ ଯାଉଛି, ତେଣୁ ବାଣୀବିହାର ଇତିହାସ ଯେମିତି କହୁଛି ଯେ ଯେବେ ଏବିପି ଜିତିବାର ଥାଏ ସେବେ ନିର୍ବାଚନ ବନ୍ଦ ହେଉଛି। ଆଜି ତାର ଅନ୍ୟ ଏକ ପ୍ରତିଫଳନ ଏଇଟା, ସେମାନେ ଓଭର କନଫିଡେଣ୍ଟ ହୋଇକି ମଧ୍ୟ ଏଇଟା କଥା ଭାବୁଥିଲେ। ତେଣୁ ଗଲାକାରୀ ନୋମିନେସନ ରାଲିରେ ଯେତେବେଳେ ଆମର ଷ୍ଟୁଡେଣ୍ଟ ନୋମିନେସନ ରାଲିରେ 130 ଏବଂ ତାଙ୍କ ଷ୍ଟୁଡେଣ୍ଟ 120 ଏହି ପ୍ରକାର ଗୋଟେ ରେସିଓ ରହିଲା, ତେଣୁ ସେଠାରେ ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି। ଶାସକ ଦଳର ଯେଉଁ ଛାତ୍ର ସଂଗଠନ ଛାତ୍ର ବିଜେଡ଼ି ଏଇଟା କରୁଛି, କାହିଁକିନା ତାଙ୍କର ପରିସ୍ଥିତି ଏଥର ବାଣୀବିହାର କ୍ୟାମ୍ପସରେ ବହୁତ ଖରାପ ଥିଲା, ତେଣୁ ସେ ଜାଣିଶୁଣି ଏ ଜିନିଷ କ୍ରିଏଟ୍ କରିଛନ୍ତି। ପୋଲିସ ମଧ୍ୟ ଶାସକ ଦଳ କଥାରେ ଉଠ ବସାଉଛି। ଯେଉଁ ଦୁର୍ବୃତ୍ତମାନେ ଏବଂ ଅଣଛାତ୍ରମାନେ କାଲି ମାରିଥିଲେ ଛାତ୍ରମାନଙ୍କୁ, ଆଇ କାର୍ଡ଼ ହୋଲ୍ଡରଙ୍କୁ ମାରିଥିଲେ, ରାତି 1:30 ବେଳେ ପଶି କ୍ରିମିନାଲ ହଷ୍ଟେଲରେ ପଶି କବାଟ ବାଡ଼ିକି ମାରିଥିଲେ, ସେମାନେ ବର୍ତ୍ତମାନ କ୍ୟାମ୍ପସରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେତେ ଗଣତନ୍ତ୍ର ପଦ୍ଧତିରେ ଆମେ ଆସି ଆମେ ଯେତେବେଳେ ଷ୍ଟ୍ରାଇକ୍ କରିଛୁ ଏବଂ ତାଙ୍କ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, 144 କରୁଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ଜଣାଉଛି କେମିତି ପୋଲିସ ବାସ୍ ଦେଇଛି ଶାସକ ଦଳ କଥାରେ। ଆମେ ସ୍ଥିତିର ଅନୁଧ୍ୟାନ କରୁଛୁ, ତେବେ ବି ଆମର ଅଫିସର୍ସ ଅଛନ୍ତି, ଆଉ କେମିତି ଶାନ୍ତି ଶୃଙ୍ଖଳା ରଖାଯାଇପାରିବ କ୍ୟାମ୍ପସରେ ସେଥିପାଇଁ ଆମେ ଦେଖୁଛୁ, ପଚରା ପଚରା କରିବ ତାଙ୍କର ଯେଉଁଠି ଅନ୍ତେବାସୀ ଯେଉଁଟା କହିଛନ୍ତି ଅଫିସର୍ସକୁ ବି କୁହାଯାଇଛି। ଆଉ ଅଲରେଡ଼ି ଆମର ପୋଲିସ ଡେଭଲପମେଣ୍ଟ ଅଛନ୍ତି ମେନ୍ ଗେଟ୍ରେ ବି ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଟା ଷ୍ଟ୍ରାଟେଜିକ୍ ଏରିଆରେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି। ଆମେ ଦେଖିବୁ କେମିତି ମାନେ ପିସ୍ଫୁଲ୍ ଆଟମସ୍ଫିୟର ହୋଇପାରିବ। ବର୍ତ୍ତମାନ 4 ପ୍ଲାଟୁନ୍ ଅଛନ୍ତି, ଦରକାର ହେଲେ ଅଧିକ ବି କରାଯିବ। ଆସନ୍ତାକାଲି ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, କାହା କାହା ଭିତରେ ଲଢ଼େଇ ହେବ ଏନେଇ ମଧ୍ୟ ସ୍ପଷ୍ଟ ହେବ। ତା ପୂର୍ବରୁ ଏଭଳି ବୋମାମାଡ଼ କର୍ତ୍ତୃପକ୍ଷ କଡ଼ୁଆରେ ପକାଇଛି। ଗୋଟେ ପଟରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ନେଇ ସମସ୍ତ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ବୋମାମାଡ଼କୁ କାହିଁକି ଅଟକାଯାଇପାରୁନାହିଁ ଏନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ କର୍ତ୍ତୃପକ୍ଷ କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ, ନିର୍ବାଚନ କରିବେ ନା ନାହିଁ ଏନେଇ ଡିଲେମା ଭିତରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଛତ୍ରପୁରର ପଟ୍ଟନାୟକ କଲୋନୀ, ଯେଉଁଠିକି ସବୁବେଳେ ଚଳଚଞ୍ଚଳ ରହୁଥିଲା, ଗହଳି ଚଳି ରହୁଥିଲା। କାରଣ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, କିମ୍ବା ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କିମ୍ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନର ଯେଉଁ ଛାତ୍ର ସଂସଦ ଛାତ୍ର ରାଜନୀତି ରହୁଥିଲା, ଏଥିକୁ ନେଇକି ଯିଏ ଆଗକୁ ନଉଥିଲେ, ଯୁବ ସଂଗଠନକୁ ଆଗକୁ ନଉଥିଲେ, ବିଜେଡ଼ି ଶାସକ ବିଜେଡ଼ି ଦଳର, ସେ ଯିଏକି ଲକ୍ଷ୍ମୀଦତ୍ତ ପ୍ରଧାନ, ଯିଏକି ବର୍ତ୍ତମାନର 6 ନମ୍ବର ୱାର୍ଡର କାଉନସିଲର ମଧ୍ୟ ଥିଲେ, ଆଉ ପୂର୍ବତନ ବିଜୁ ଜନତା ଦଳର ଯେଉଁ ଛାତ୍ର ସଂଗଠନର ଜିଲ୍ଲା ସଭାପତି ମଧ୍ୟ ଥିଲେ, ସେ ଏଠାରେ ରହୁଥିଲେ। ତ ତାଙ୍କ ଘର ହେଉଛି ଏଇଟା ପଟ୍ଟନାୟକ କଲୋନୀ ଛତ୍ରପୁରର। ଆଜି ଯଦିଓ ସବୁବେଳେ ଚଳଚଞ୍ଚଳ ରହୁଥିଲା, ଗହଳି ଚଳ ରହୁଥିଲା, ଆଜି ଖାଁ ଖାଁ ଲାଗୁଛି। କାରଣ କାଲି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଏକ ହତ୍ୟାକାଣ୍ଡ ଘଟିଯାଇଛି ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ, ଯାହାକୁ ବଚନ ନାମରେ ସେ ସର୍ବତ୍ର ପରିଚିତ ମଧ୍ୟ ଥିଲେ ଗଞ୍ଜାମ ଜିଲ୍ଲାରେ। ଆଜି ତାଙ୍କ ଘର ପାଖରେ ଖାଁ ଖାଁ ଲାଗୁଛି। କାରଣ ଏଠି ଆପଣ ଦେଖିପାରୁଥିବେ ଯେ ରକ୍ତରଞ୍ଜିତ ହୋଇଛି ଏ ବାରଣ୍ଡା, ଏଠାରେ ଏଇଟାକୁ ଦେଖିଲେ ହିଁ ବୟାନ କରୁଛି କେତେ ଲୋମହର୍ଷକାରୀ ଘଟଣା ଘଟିଯାଇଛି ଗତକାଲି। କାରଣ ଏ ଯେଉଁ ବାରଣ୍ଡା ରକ୍ତରଞ୍ଜିତ ହୋଇଛି, ଆଉ ଏଠୁ ଯେଉଁ ରକ୍ତ ଛିଟା ପଡ଼ିଛି, ଆଉ ଯେଉଁ ଯେତେବେଳେ ଏକ ସଂଘବଦ୍ଧ ଭାବେ ଯୋଜନାବଦ୍ଧ ଭାବେ ଯେଉଁ ଆକ୍ରମଣ କରିଛନ୍ତି, ପୁରା ରକ୍ତମୁଖା ହୋଇଯାଇଥିଲେ ଏ ଯେଉଁ ଆକ୍ରମଣକାରୀମାନେ ଆସିଥିଲେ। ଯାହା ଜଣାପଡ଼ୁଛି, ଯାହା ଅଭିଯୋଗ ମଧ୍ୟ ହେଉଛି ଯେ ଛତ୍ରପୁରରେ ଗତକାଲି ଯେଉଁ ଛାତ୍ର ସଂସଦ ନିର୍ବାଚନ ଥିଲା, ସେଥିରୁ କିଛି ସାମାନ୍ୟ ବଚସାରୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ଘଟଣାରେ ଯେତେବେଳେ ସଂଘବଦ୍ଧ ଭାବେ ଆସିଥିଲେ, ସେତେବେଳେ ଲକ୍ଷ୍ମୀ ବସିଥିଲେ ଏଇଠି, ଅନ୍ୟ ଛାତ୍ରମାନଙ୍କ ସହିତ ବସିଥିଲେ, ଆଲୋଚନା କରିଥିଲେ, ଛାତ୍ରମାନଙ୍କ ପାଇଁ ସେ ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ସମୟରେ ହଠାତ୍ ଯେତେବେଳେ 15ରୁ 20 ଯୁବକ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇକି ଆସିଥିଲେ ଏଠାକୁ, ହଠାତ୍ ଛତ୍ରଭଙ୍ଗ ହୋଇଥିଲେ ଯେଉଁ ଛାତ୍ରମାନେ ଏଠାକୁ ଆସିଥିଲେ। ତେବେ ଲକ୍ଷ୍ମୀ ଯେହେତୁ ଯୁବକମାନଙ୍କ ପାଇଁ ସେ କାମ କରୁଥିଲେ, ସେ କିନ୍ତୁ ସାହସ ସହିତ ଏଇଟା ବସିଥିଲେ, ଯଦିଓ ଘରେ ଅନ୍ୟ ସଦସ୍ୟମାନେ ରହିଥିଲେ। ଯେତେବେଳେ ତାଙ୍କ ମାଆ ବି ଆସିଥିଲେ, ମାଆଙ୍କୁ ଏଇ ରକ୍ତମୁଖା ଯେଉଁ ଯୁବଗୋଷ୍ଠୀ ଆସିଥିଲେ ସଂଘବଦ୍ଧ ଭାବେ, ସେମାନେ ଠେଲି ଦେଇଥିଲେ। ଆଉ ଲକ୍ଷ୍ମୀଙ୍କ ଭାଇ ଯେ ଦେବୀ, ସେ ମଧ୍ୟ ଆସିଥିଲେ ଯେତେବେଳେ, ତାଙ୍କୁ ମଧ୍ୟ ଲକ୍ଷ୍ମୀ ଭିତରୁ ଯିବା ପାଇଁ କହିଥିଲେ। ସେତେବେଳେ ଲକ୍ଷ୍ମୀଙ୍କ ଉପରେ ପ୍ରହାର ଚୋଟ ଉପରେ ଚୋଟ ପଡ଼ିଥିଲା, ଆଉ ଲକ୍ଷ୍ମୀ ସେଠାରେ ତଳେ ପଡ଼ିଯାଇଥିଲେ। ଯଦିଓ ସେ ଚିତ୍କାର କରୁଥିଲେ, କେହି ସାହସ କରିପାରିନଥିଲେ, ଏଠାକୁ ଯେହେତୁ ରକ୍ତମୁଖା ହୋଇଯାଇଥିଲେ ଏହି ସଂଘବଦ୍ଧ ଯେଉଁ ହତ୍ୟାକାରୀମାନେ ଆସିଥିଲେ। ଲକ୍ଷ୍ମୀଙ୍କ ସହିତ ଲକ୍ଷ୍ମୀଙ୍କ ଭାଇ ଦେବୀକୁ ମଧ୍ୟ ବହୁତ ଜୋରରେ ଆକ୍ରମଣ କରିଛନ୍ତି, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତ ନିହାତି ଭାବେ ଯଦିଓ ଘଟଣାକୁ ନେଇକରି ସମଗ୍ର ଛତ୍ରପୁର ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି, ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଆଲୋଚନାର ବିଷୟ ହୋଇଛି। ମାଧପୁର ଏରିଆର ଯେ ସେମାନେ ସବୁ ମିଶିକି ସେଠିର ଆହୁରି 2-3 ଭାଇ ସମସ୍ତେ ମିଶିକି ଭାଇକି ଚୋଟ ପରେ ଚୋଟ ରୋଡ଼ରେ ଖଣ୍ଡାରେ ଆଣି ଆଣି ପୁରା ଭାଇକି ତଳେ ପକାଇଦେଲେ। ମୁଁ ଆସି ଦେଖିବାରୁ ଏମିତି ହେଇଛି, ମୁଁ କହିଲି ଛାଡ଼ିଦିଅ ମୋ ଭାଇକି ଛାଡ଼ିଦିଅ, ତାପରେ ମୋତେ ବି ଆଣିଲେ। ତାହେଲେ ଏଇଟା ସବୁ ପୂର୍ବ ଶତ୍ରୁତାକୁ ନେଇକି ଏଇଟାକୁ ଇଲେକ୍ସନ୍ ପାଇଁ କ୍ରିଏଟ୍ କରିଛନ୍ତି, ସବୁ ଷଡ଼ଯନ୍ତ୍ର କରିକି ଆଗରୁ ଏମାନେ ପ୍ରିପେୟାର ହେଇକି ଏଇଟା କରୁଛନ୍ତି। ଛତ୍ରପୁରରେ NSE କାଉନସିଲର ୱାର୍ଡ଼ ନମ୍ବର 6ର
ଲକ୍ଷ୍ମୀଦତ୍ତ ପ୍ରଧାନ ତାଙ୍କର ଦିନବେଳେ ଯେଉଁ ହଣା ହୋଇକରି ମର୍ଡ଼ର ହୋଇଛି ସେଥିରେ ଅପରାଧୀମାନଙ୍କୁ ଅଲରେଡ଼ି ଚିହ୍ନଟ କରାଯାଇଛି। ଅପରାଧ କରିବା ସାଙ୍ଗେ ସାଙ୍ଗେ ସେମାନେ ସ୍ପଟରୁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। ଗଞ୍ଜାମ ଏସ୍ପି ତାଙ୍କୁ ଖୋଜିବାର ସବୁ ଅପରେସନ୍ ନିଜେ ମନିଟର କରୁଛି। ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚଲାଇଛି। ସିଏ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ, ପ୍ରିୟଭାଜନ ହୋଇପାରିଥିଲେ, ତାଙ୍କର ସଂଗଠନରେ ତାଙ୍କର କବ୍ଜା ମଧ୍ୟ ଥିଲା ନିଶ୍ଚିତ ଭାବେ। ତ ନିହାତି ଭାବେ ଏ ହେଉଛି ବର୍ତ୍ତମାନ ଆଜିର ସ୍ଥିତି ଆଉ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଆଉ ଦୋଷୀଙ୍କ ଭିତରେ କି କାର୍ଯ୍ୟାନୁଷ୍ଠାନ ନିହାତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜେଲରେ ଥାଇବି ଅପରାଧ, ଜେଲ ଚାରିକାନ୍ଥ ଡେଇଁ ଯୁବକ ଘଟାଇଛନ୍ତି ଅପରାଧ। କୌଣସି ଅପରାଧୀଙ୍କ ଷଡ଼ଯନ୍ତ୍ର ନୁହେଁ, ସିଧାସଳଖ ଜେଲ ଲୁଟ୍ରେ ସମ୍ପୃକ୍ତ ଯୁବକ। ଏମିତି ହାତ କାଟି କେସ୍ ଡାଇରୀ ଲେଖିଛି ସ୍ମାର୍ଟ ସିଟିର ସ୍ମାର୍ଟ ପୋଲିସ, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଇଟିଭି ହାତରେ। ଆଉ ପୋଲିସ ଗୋଟିଏ ମାମଲାରେ କେମିତି ଗିରଫ କରେ ତାର ନଗ୍ନ ନମୁନା ବି ଦେଖିବାକୁ ମିଳିଛି। ରାଜଧାନୀରେ ପୋଲିସର ନିଦ ହଜାଇ ଦେଲେଣି ଲୁଟେରା। ଲୁଟେରାଙ୍କୁ ଧରିବାରେ ପୋଲିସ ଫେଲ ମାରିବା ପରେ ଯାହାକୁ ପାରୁଛି ଧରି ଭିତରେ ପୁରାଇବା ନିଶା ଘାରିଛି। କମିଶନରେଟ୍ ପୋଲିସର କ୍ୟାପିଟାଲ ଥାନାର ଏମିତି ଏକ କାରନାମା ଚର୍ଚ୍ଚାର ବିଷୟ ପାଲଟିଛି, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଇଟିଭି ହାତରେ। ଏବେ ଆସନ୍ତୁ ନଜର ପକାଇବା ପୁରା ମାମଲା ଉପରେ। ଜୁଲାଇ 17, 2017 ମାର୍କେଟ ବିଲ୍ଡିଂରେ ଜଣେ ଜଜ୍ଙ୍କ ପତ୍ନୀ ଅପରାଜିତାଙ୍କ ବେକରୁ ଚେନ୍ ଲୁଟ୍ କଲେ ଦୁଇ ଦୁର୍ବୃତ୍ତ। ଏହି ମାମଲାରେ ପୋଲିସ ଦଫା 379 ମାମଲା ରୁଜୁ କରି ତନାଘନା ଆରମ୍ଭ କଲା। ମାମଲାର ତଦନ୍ତ ଭାର ନେଲେ କ୍ୟାପିଟାଲ ଥାନା ସବ୍ ଇନ୍ସପେକ୍ଟର ଶୁଭେନ୍ଦୁ କୁମାର ସାହୁ। ସେହି ମାସ 28 ସନ୍ଧ୍ୟାରେ ୟୁନିଟ୍ 6 ଖେଳ ପଡ଼ିଆରେ ଚଢ଼ାଉ କରି ବଳରାମ ସାହୁ ନାମକ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଗଲା ବୋଲି ଆରେଷ୍ଟ ମେମୋରେ ଦର୍ଶାଇଛି ପୋଲିସ। ସେହି ମାମଲାରେ ସେପ୍ଟେମ୍ବର 9 ସାଗର ନାୟକ ନାମକ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା ଗତ 28 ବଳରାମଙ୍କୁ ଗିରଫ ବେଳେ ଫେରାର ହୋଇଯାଇଥିବା ଅଭିଯୁକ୍ତ ସାଗର ହିଁ ଥିଲା ବୋଲି ଆରେଷ୍ଟ ମେମୋରେ ଦର୍ଶାଇଛି ପୋଲିସ। ଖାଲି ସେତିକି ନୁହେଁ, ଯେଉଁ ଚେନ୍ ଭାଗବଣ୍ଟା ହୋଇଥିଲା ତାହାର ଭାଗ ସାଗର ପାଖରୁ ଜବତ କରାଯାଇଥିବା ବି ଦର୍ଶାଇଛି ପୋଲିସ। ଏବେ ଆସନ୍ତୁ ନଜର ପକାଇବା ଆଶ୍ଚର୍ଯ୍ୟ କଲା ଭଳି ଆଉ ଏକ ଦସ୍ତାବିଜ ଉପରେ। ଏକ ଆକ୍ରମଣ ମାମଲାରେ ଗତ ଜୁନ୍ 29 କ୍ୟାପିଟାଲ ଥାନା ପୋଲିସ ସାଗର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଇଏ ହେଉଛି ସେହି ମାମଲାରେ ସାଗର ଗିରଫଦାରୀର ଏଫ୍ଆଇଆର୍ ଓ ଆରେଷ୍ଟ ମେମୋ। ଏହି ମାମଲାରେ ସାଗରକୁ ଅଗଷ୍ଟ 2 ଜିଲ୍ଲା ଦୌରାଜଙ୍କ କୋର୍ଟରୁ ମିଳିଲା ଜାମିନ। ଝାରପଡ଼ା ଜେଲରୁ ମୁକୁଳିଲେ ସାଗର। ଇଏ ହେଉଛି ଜାମିନ ମିଳିବାର ଦସ୍ତାବିଜ। ସାଗର ଜେଲରେ ଥିବାବେଳେ ଜଜ୍ଙ୍କ ପତ୍ନୀଙ୍କ ବେକରୁ ସୁନାଚେନ୍ ଲୁଟ୍ ହୋଇଥିବା ଦର୍ଶାଇ ଗତ 9 ଗିରଫ କରିଥିଲା ପୋଲିସ। ଏହି ମାମଲାରେ କମିଶନର ପୋଲିସର କାର୍ଯ୍ୟଶୈଳୀକୁ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ। ମିଥ୍ୟା ମାମଲାରେ ସ୍ୱାମୀ ଜେଲରେ ବନ୍ଦୀ ଜୀବନ ବିତାଉଥିବା ବେଳେ ନ୍ୟାୟ ବାଗିଛନ୍ତି ଯୁବକଙ୍କ ପତ୍ନୀ। ଆଇଏସ୍ କହିଛନ୍ତି, ଶୁଭେନ୍ଦୁ ସାର୍ କହିଛନ୍ତି, ଆଉ ସବୁ ସାର୍ ଷ୍ଟାଫ୍ ମାନେ ସମ୍ମତି କହିଛନ୍ତି। ବିନା କାରଣରେ କହିଲେ ଆମେ ଧରିକି ତାକୁ ନେବୁ, କିଛି ନ କଲେ ବି। ଆଉ ମୋତେ ନ୍ୟାୟ ଦରକାର, ମିଛ କେସ୍ ନେଉଛନ୍ତି। ଆମେ ଗରିବ ଲୋକ, ଆମେ କେଉଁଠୁ ଏତେ ଟଙ୍କା ଆଣିବୁ? ମୋ ସ୍ୱାମୀ କେବେ ନେଇଯାଇଛନ୍ତି, ଆମେ କେମିତି ଚଳିବୁ? ଗୋଟିଏ ପଟେ ଜଜ୍ଙ୍କୁ ଖୁସି କରିବାକୁ ଯାଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ବା ବା ନେଉଥିବା ବେଳେ ମାମଲା ଦୁର୍ବଳ ହୋଇଯାଇଛି। ସହଜରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଯିବ ବୋଲି କହିଛନ୍ତି ଆଇନଜୀବୀ। ଯଦି ଜଜ୍ଙ୍କ ସ୍ତ୍ରୀଙ୍କ ଅଭିଯୋଗକାରୀ ଥିବାବେଳେ ସେ କେସ୍ ଯଦି ଏମିତି ଇନ୍ଭେଷ୍ଟିଗେସନ୍ ହେଉଛି, ତାହେଲେ ପୋଲିସ ଅନ୍ୟ କେସ୍ରେ ସାଧାରଣ ଲୋକଙ୍କୁ କ'ଣ ନ୍ୟାୟ ଦେଉଥିବ? କେଉଁ ଭଳିଆ ଇନ୍ଭେଷ୍ଟିଗେସନ୍ ସେ କରୁଥିବ? ରାଜଧାନୀରେ ଏହାର ବାସ୍ତବ ଚିତ୍ର ପୁରା ଓଲଟା। ମାମଲା ଫଇସଲା କରିବାକୁ ଯାଇ ଫେକ୍ ଅଭିଯୁକ୍ତଙ୍କୁ ଗିରଫ କରୁଛି ପୋଲିସ। ବମିଖାଲ ପ୍ଲାଏ ଓଭରବ୍ରିଜ୍ ଦୁର୍ଘଟଣା ଘଟଣା ଯେପରି ଭାବେ ବିଧାନସଭାରେ ଆଲୋଚନା ହୋଇପାରିଲା ନାହିଁ, ଗୃହକୁ ମୁଲତବୀ ରଖାଗଲା, ଏହି ପ୍ରସଙ୍ଗରେ ସିଧାସଳଖ ଭାବେ ଆଜି ବିଜେପି ଉଭୟ ବିଜେଡ଼ି ଓ କଂଗ୍ରେସକୁ ଟାର୍ଗେଟ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ବିଧାୟକ ପ୍ରଦୀପ ପୁରୋହିତ ସିଧାସଳଖ ଭାବେ ଉଭୟ ଦଳକୁ ସମାଲୋଚନା କରିଛନ୍ତି। ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ରହିଛି ଭିତିରି ବୁଝାମଣା।
ଯାହାକି ବିଧାନସଭା ଅଧିବେଶନରେ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବିଧାୟକ ପ୍ରଦୀପ ପୁରୋହିତ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଯେ ଯେପରି ଭାବେ ବମିଖାଲ ଫ୍ଲାଏ ଓଭର ବ୍ରିଜ୍ ଦୁର୍ଘଟଣା ହେଲା, ଏହି ପ୍ରସଙ୍ଗକୁ ନେଇ 16 ତାରିଖ ଦିନ ଆଲୋଚନା ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଯେପରି ଭାବେ ଢାଲ ସାଜିଲା, ଏହାକୁ ତୀବ୍ର ଭାବେ ସମାଲୋଚନା କରିଛନ୍ତି ପ୍ରଦୀପ ପୁରୋହିତ। କହିଛନ୍ତି କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଥିଲା ତାହା ବର୍ତ୍ତମାନ ପ୍ରମାଣିତ ହୋଇଯାଇଛି। ଏପରିକି ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କ ପଦାଙ୍କ ବର୍ତ୍ତମାନ ଅନୁସରଣ କରୁଛନ୍ତି ବିରୋଧୀ ବୋଲି ସିଧାସଳଖ ଭାବେ ପୁରୋହିତ ଅଭିଯୋଗ କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ସିଧାସଳଖ ଭାବେ କହିଛି କୌଣସି ଏଭଳି ଅଭିଯୋଗର ମାନେ ନାହିଁ, ଯେଉଁଭଳି ଭାବେ କହୁଛନ୍ତି ତାହା ତାଙ୍କର ଏକ ଉଦ୍ଭଟ ଚିନ୍ତାଧାରା, ଏହାର କୌଣସି ସତ୍ୟାସତ ନାହିଁ। କେବଳ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ରାଜ୍ୟର ସ୍ୱାର୍ଥ ପାଇଁ ଦଳ ଲଢ଼େଇ ଜାରି ରଖିଛି। ତେବେ କଂଗ୍ରେସର କହିବା କଥା, 9 ବର୍ଷ ଧରି ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କ ରହିଥିଲା, ଏବେ ଯେଉଁ କଥା କହୁଛନ୍ତି ତାର କୌଣସି ମାନେ ନାହିଁ। କଂଗ୍ରେସକୁ ଢାଲ କରି ମୁଖ୍ୟମନ୍ତ୍ରୀ କାଲି ଭର୍ତ୍ତି ଗଲେ। ଭୂମିକା ଫ୍ଲାଏଓଭର ଘଟଣା ଓଡ଼ିଶାର ଗୋଟେ ଚର୍ଚ୍ଚିତ ବିଷୟବସ୍ତୁ, ଓଡ଼ିଶାର ଲୋକେ ସମସ୍ତେ ଚାହିଁ ବସିଥିଲେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କ'ଣ ଉତ୍ତର ଦେବେ, ତାଙ୍କର ବିଭାଗ କ'ଣ ଉତ୍ତର ଦେବ, କ'ଣ ତଥ୍ୟ ଅଛି। କେବଳ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଇସ୍ୟୁ ସଂକ୍ରାନ୍ତରେ ଯାହା ସରକାର କରିଛନ୍ତି ତାଠୁ ଅଧିକ ସେଇ ଭିତରେ କରିବା କି ସମ୍ଭବ ନଥିଲା। ସେ ଜାଣିଛନ୍ତି କିଛି ଆଲୋଚନାର ସାରାଂଶ ନାହିଁ, କେବଳ ଅଭିଯୋଗ ଆଳରେ ଅଭିଯୋଗ କରୁଛନ୍ତି, ଏଥିରେ କିଛି ଗୁରୁତ୍ୱ ଦେବା ଆବଶ୍ୟକ। ବିଜେଡି ବିଜେପିର ଡିଲ୍, ଇଏ କଂଗ୍ରେସର ଡିଲ୍ ନାହିଁ, ବିଜେପି ବିଜେଡିର ଡିଲ୍ ଅଛି। ଯେହେତୁ ତାଙ୍କ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ତାଙ୍କର ଯେଉଁ କିଳାକାରୀମା ଲୋକଲୋଚନକୁ ଆସୁଛି, ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସେ ଆଜି ପ୍ରେସମିଟ୍ କରିଛନ୍ତି। ବିଜେଡି ଓ କଂଗ୍ରେସ ମଧ୍ୟରେ ରହିଛି ଭିତିରି ବୁଝାମଣା, ଯାହାକି ବିଧାନସଭାର ଅଧିବେଶନରେ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଯାଇଛି ବୋଲି ଅଭିଯୋଗ କରିଛି ବିଜେପି, ଯାହାକୁ ନେଇ ଏବେ 3 ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ଓ ପ୍ରତ୍ୟାରୋପ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ହବିଷେଳି ଯୋଜନା, ଆଉ ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 1 ମାସ ଧରି ହବିଷେଳିମାନଙ୍କୁ ମାଗଣାରେ ମହାପ୍ରସାଦ ଯୋଗାଇବା ପାଇଁ ଡକାଯାଇଛି ଟେଣ୍ଡର। ତେବେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏହି ଟେଣ୍ଡର ଶବ୍ଦକୁ ହଟାଇବା ପାଇଁ ବିରୋଧ କରାଯାଇଛି। ସବୁବେଳେ ବିବାଦ ଘେରେ ରହୁଛି ଶ୍ରୀମନ୍ଦିର, ଏବେ ପୁଣି ହବିଷେଳିଙ୍କ ଯୋଜନାରେ ଚଳିତ ବର୍ଷ ମହାପ୍ରସାଦ ଯୋଗାଣରେ ଶ୍ରୀମନ୍ଦିର ପ୍ରଶାସନର ଟେଣ୍ଡରକୁ ନେଇ ଦେଖାଦେଇଛି ବିବାଦ। ମହାପ୍ରସାଦ ପାଇଁ ଟେଣ୍ଡର ଶବ୍ଦଟି ଏକ ନିନ୍ଦନୀୟ ଓ ଏହା ଧାର୍ମୀୟ ଭାବନାକୁ କୁଠାରଘାତ ବୋଲି ଅଭିଯୋଗ କରି ଶ୍ରୀଜଗନ୍ନାଥ ସେନା ଟେଣ୍ଡର ଶବ୍ଦ ବା ନିଲାମ ଶ୍ରୀମନ୍ଦିର ବ୍ୟବସ୍ଥାବଳୀର ବିରୋଧ। ତେଣୁ ଜିଲ୍ଲା ପ୍ରଶାସନର ଏହି ଯୋଜନାରେ ମହାପ୍ରସାଦ ଯୋଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାର ମହାସ ନିଜଙ୍କ ସହ ଆଲୋଚନା କରି ପଦକ୍ଷେପ ନେବା ଆବଶ୍ୟକ, ଆଉ ଏଭଳି ଟେଣ୍ଡର ଶବ୍ଦ ନ କାଟିଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଧମକ ଦେଇଛି ଶ୍ରୀଜଗନ୍ନାଥ ସେନା। ଅଫିସର ଟେଣ୍ଡରକୁ ନେଇ ସ୍ୱାର ମହାସ ନିଜକୁ ମଧ୍ୟ ଜାରି କରିଥିଲା ଏକ ନୋଟିସ, କାର୍ତ୍ତିକ ମାସରେ ହବିଷେଳିଙ୍କ ନିମନ୍ତେ ମହାପ୍ରସାଦ ଯୋଗାଇବା ପାଇଁ ଟେଣ୍ଡର ଆହ୍ୱାନ କରାଇଛି। ଏହା ଧାର୍ମୀୟ ଭାବନାକୁ ଆଘାତ ଦେଇଥିବାରୁ କୌଣସି ସ୍ୱାର ମହାସର ବା ସୁପକାର ବରାଦ ମାଧ୍ୟମରେ ମହାପ୍ରସାଦ ରନ୍ଧନ କରିବେ ନାହିଁ, ଯେ କେହି ଉଲ୍ଲଂଘନ କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତରବରିଆ ଭାବେ ସ୍ୱାର ମହାସ ନିଯୋଗ ସହ କରିଛନ୍ତି ଆଲୋଚନା। ଟେଣ୍ଡର ଶବ୍ଦ ହଟାଇବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିବା ବେଳେ ସେହି ଶବ୍ଦ ପରିବର୍ତ୍ତେ ସମାନ ଅର୍ଥବୋଧକ ଶବ୍ଦ ବ୍ୟବହାର କରାଯିବ ବୋଲି ସ୍ୱାର ମହାସରଙ୍କୁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସେହି ଶବ୍ଦ ହଟିଲେ ମହାପ୍ରସାଦ ଯୋଗାଇ ଦିଆଯିବ ବୋଲି ସ୍ୱାର ମହାସ ନିଯୋଗ ସଭାପତି ସ୍ପଷ୍ଟ କରିଛନ୍ତି। ଯେହେତୁ ସରକାରୀ ସ୍ତରରେ ଅଡିଟରୀ ବ୍ୟବସ୍ଥା ଅଛି, ତେଣୁ ଏଭଳି ଟେଣ୍ଡର କରାଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଟେଣ୍ଡର କେଉଁଠି ହୁଏ? ରାସ୍ତାଘାଟ, ନଳା, ନର୍ଦ୍ଦମା, ବନ୍ଧ, ବାଡ଼ି, ଜଙ୍ଗଲ, ଖଣି, ଖାଦାନ, ଏସବୁ କୋଇଲା, ଏସବୁ ଟେଣ୍ଡର ହୁଏ। ମହାପ୍ରସାଦ କ'ଣ ଟେଣ୍ଡର ହେବ? ଆପଣ ଆପୋଷ ଆଲୋଚନା ମଧ୍ୟରେ ମହାପ୍ରସାଦକୁ ବିତରଣ କରିବା ଉଚିତ। ଆମେ ଆମର ଜୀବନରେ କେବେ ଶୁଣିନୁ ମହାପ୍ରସାଦ ଟେଣ୍ଡର ହେବା। ହିନ୍ଦୁ ଧର୍ମକୁ ଗୋଟେ ଏଇଟା ଗୋଟେ ଇଏ ନିନ୍ଦନୀୟ, ଆଉ ଏଇଟା ମୁଁ ଏହାକୁ ସମର୍ଥନ କରୁନି। ଟେଣ୍ଡରକୁ ତାକୁ ସମର୍ଥନ କରୁନି। ଟେଣ୍ଡରଟା ୱାର୍ଡ଼ଟା ଉଠେଇ ଦେଇକିରି ତାକୁ କେମିତି ଗୋଟେ କ'ଣ କରିବା, ଗୋଟେ ବସିକିରି ତାକୁ ଗୋଟେ ଆଲୋଚନା ମଧ୍ୟରେ ତାକୁ ମୁଖ୍ୟ ପ୍ରଶାସନ କରିବା। ଆଜି ସେଇ ବିଷୟରେ ଆମେ ତାକୁ କହିଲୁ ଯେ ଆପଣମାନେ ଆଉ ଥରେ ନିଯୋଗରେ ଆଲୋଚନା କରି ଏ ଯେଉଁ ଟେଣ୍ଡର ଶବ୍ଦଟା ହୁଏତ ଉଠେଇ ଦେଇପାରିବା, ଟେଣ୍ଡର ବଦଳରେ ଆଉ କ'ଣ ଗୋଟେ ବ୍ୟବହାର କରିବା, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ହବିଷେଳିଙ୍କ ପାଇଁ ଆମକୁ ଗୋଟେ କମ୍ପିଟେଟିଭ ପ୍ରୋସେସ୍ ମଧ୍ୟ ଫଲୋ କରିବାକୁ ପଡ଼ିବ, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍, ଯେଉଁଟାକି ଆମକୁ ଆଇନ ଅନୁସାରେ କରିବାକୁ ପଡ଼ିବ। ତାଙ୍କୁ ଆଜି ଆମେ ବୁଝାଇଛୁ, ସେମାନେ ସେ ସମ୍ପର୍କରେ ଆଲୋଚନା କରିକି ଆମକୁ ପୁଣି ହବିଷେଳିଙ୍କୁ ଯୋଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦକୁ କରାଯାଉଛି ଟେଣ୍ଡର। ତେବେ ଏହି ଶବ୍ଦକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଶ୍ରୀମନ୍ଦିର ବ୍ୟବସ୍ଥାବଳୀ ଓ ସଂସ୍କାରକୁ ନେଇ ଏଭଳି ଶବ୍ଦ ବ୍ୟବହାର କରାଯିବା ନୁହେଁ ବୋଲି କହିଛନ୍ତି ଗବେଷକମାନେ। ତେବେ ଖୁବ୍ ଶୀଘ୍ର ଏହାକୁ ହଟାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଓସିଏ ପାଇଁ ବଢିଲା ଅଡୁଆ। ଓସିଏ ବିରୁଦ୍ଧରେ ସୁପ୍ରିମ କୋର୍ଟର ଦ୍ୱାରସ୍ଥ ହୋଇଛି ନିଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଲୋଧା କମିଟି ନିଷ୍ପତ୍ତି ଅବମାନନା ନେଇ ସୁପ୍ରିମ କୋର୍ଟରେ ଫାଇଲ ହୋଇଛି ପିଟିସନ। ଆଶ୍ଚର୍ଯ୍ୟର କଥା, ସୁପ୍ରିମ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ବର୍ଷେ ପୂରିଲାଣି, ହେଲେ ଏବେ ସୁଦ୍ଧା କୌଣସି ଗୋଟିଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇନି। ଓସିଏ ବିରୁଦ୍ଧରେ ସୁପ୍ରିମ କୋର୍ଟରେ ଫାଇଲ ହେଲା ପିଟିସନ। ଲୋଧା କମିଟିର କୌଣସି ନିଷ୍ପତ୍ତିକୁ ପାଳନ କରିନି ଓସିଏ କାର୍ଯ୍ୟକାରୀ କମିଟି। ଏମିତିକି ସାମ୍ବିଧାନିକ ବିଧି ବ୍ୟବସ୍ଥା ବାହାରେ ହୋଇଛି ନୂଆ କୋଚ୍ ଓ ଚୟନକର୍ତ୍ତା ନିଯୁକ୍ତି। ଏନେଇ ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ସୁପ୍ରିମ କୋର୍ଟରେ ଫାଇଲ ହୋଇଛି ପିଟିସନ। ଦୋଷୀଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ନୋଟିସ୍ ଜାରି କରିବାକୁ ଦାବି କରିଛି ସଂଗଠନ। ଖେଳାଳି ସିଲେକ୍ସନ ପାଇଁ ଗୋଟେ କମିଟି କରିବାକୁ କହିଥିଲା, ସେ କମିଟି ବି ଓଡ଼ିଶାରେ ହେଇନାହିଁ। ଯେଉଁ କମିଟି ବର୍ତ୍ତମାନ ଖେଳାଳି ସିଲେକ୍ସନ କରିଛି ତା ବୈଧ ନୁହେଁ। ଓର ସୁପ୍ରିମ କୋର୍ଟରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଇଣ୍ଟରଭେନର ପିଟିସନ ଦେଇଛୁ ଯେ ତୁରନ୍ତ ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା ସୁପ୍ରିମ କୋର୍ଟଙ୍କ ଡିସିସନକୁ କାର୍ଯ୍ୟକାରୀ କରୁନାହିଁ ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ନୋଟିସ୍ ଜାରି କରିବା ପାଇଁ। ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସରକାରୀ ଓ ବେସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତିଙ୍କୁ କୋଚ୍ ନିଯୁକ୍ତି ନ ଦେବା, ସାମ୍ବିଧାନିକ ଭାବେ କ୍ରିକେଟ କମିଟି ଗଠନ, ଅମ୍ବୁଡ୍ସମ୍ୟାନ ନିଯୁକ୍ତି, ୱେବସାଇଟ୍ରେ ଖେଳାଳିଙ୍କ ବୟସ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଥିଲା। ନିର୍ଦ୍ଦେଶକୁ ବର୍ଷେ ବିତିଥିଲେ ବି ଏଯାଏଁ ହେଲାନି କାର୍ଯ୍ୟକାରୀ। ଖେଳାଳି ଜାଲିଆତିରେ ସୁପ୍ରିମକୋର୍ଟ କହିଥିଲା ଯେ ୱେବସାଇଟ୍ରେ ତମେ ଦେବ ଖେଳାଳିମାନଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ସେମାନେ ଦେଇନାହାନ୍ତି। ଆମ୍ବୁଡ୍ସମ୍ୟାନ କରିବାକୁ କହିଥିଲା ତାକୁ ବି କରିନାହାନ୍ତି। ଇଣ୍ଟରଡିଷ୍ଟ୍ରିକ୍ଟ ମ୍ୟାଚ୍ ବି ଏଥରକ କରାଗଲାନି, ଇଣ୍ଟରଡିଷ୍ଟ୍ରିକ୍ଟ ସିଲେକ୍ସନ ଡାଇରେକ୍ଟ ରଣଜୀ ଟ୍ରଫିକୁ ସିଲେକ୍ସନ କରାଯାଇଛି, ଯାହାଫଳରେ କି ସୁପ୍ରିମକୋର୍ଟର ନିର୍ଦ୍ଦେଶର ଦଶ ଭାଗ ମଧ୍ୟ ଓଡ଼ିଶା ଯୋଉ କ୍ରିକେଟ ଆସୋସିଏସନର ଯୋଉମାନେ ଅଛନ୍ତି ସେମାନେ କାର୍ଯ୍ୟକାରୀ କରିନାହାନ୍ତି। ଏ ଘଟଣା ବାବଦରେ ଆମେ ଓସିଏ କାର୍ଯ୍ୟକାରୀ କମିଟି ସହିତ ଯୋଗାଯୋଗ କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ରାଉରକେଲା ସହରର କୋଏଲ ନଗରଠାରେ ଥିବା କୋଏଲ କ୍ଲବକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯିବା ପରେ କୋଏଲ କ୍ଲବ ପରିସରରେ ଦୁର୍ଗାପୂଜା ହେବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ କୋଏଲ କ୍ଲବ ସିଲ୍ ହୋଇଥିଲେ ମଧ୍ୟ କ୍ଲବ ପରିସରରେ ଦୁର୍ଗାପୂଜା କରିବା ପାଇଁ କମିଟି ନିଷ୍ପତ୍ତି ନେବା ପରେ ପ୍ରଶାସନ ପକ୍ଷରୁ ଦୁର୍ଗାପୂଜା କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ରାଉରକେଲା ସହରର କୋଏଲ ନଗରଠାରେ ସରକାରୀ ଜମିରେ କୋଏଲ କ୍ଲବ ନିର୍ମିତ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଗତ ମାସ 26 ଦିନ କୋଏଲ କ୍ଲବକୁ ସିଲ୍ କରାଯାଇଥିଲା। କୋଏଲ କ୍ଲବର ମୁଖ୍ୟ ଫାଟକକୁ ସିଲ୍ କରାଯିବା ସହ କୋଏଲ କ୍ଲବ ପରିସରରେ ଥିବା ବିଭିନ୍ନ ଦୋକାନକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ତେବେ କୋଏଲ କ୍ଲବକୁ ସିଲ୍ କରାଯାଇଥିବାରୁ କୋଏଲ କ୍ଲବ ପରିସରରେ ଦୀର୍ଘ ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଥିବା ଦୁର୍ଗାପୂଜା ଚଳିତ ବର୍ଷ ହେବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ କୋଏଲ କ୍ଲବ ସିଲ୍ ହେବା ସତ୍ତ୍ୱେ ମଧ୍ୟ କୋଏଲ କ୍ଲବ ପରିସରରେ ଦୁର୍ଗାପୂଜା କରିବା ପାଇଁ ଦୁର୍ଗାପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କ୍ଲବର ଫାଟକକୁ ସିଲ୍ କରାଯାଇଥିଲେ ମଧ୍ୟ କ୍ଲବ ପରିସରରେ ଦୁର୍ଗାପୂଜା କରିବା ପାଇଁ ତୋରଣ ନିର୍ମାଣ କରିବା, ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅନ୍ୟପକ୍ଷରେ ପ୍ରତିବର୍ଷ କୋଏଲ କ୍ଲବ ପରିସରରେ ଦୁର୍ଗାପୂଜା ଆୟୋଜିତ ହୋଇ ଆସୁଥିବାରୁ ଚଳିତ ବର୍ଷ ଦୁର୍ଗାପୂଜା ଆୟୋଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। କୋଏଲ କ୍ଲବ ଫାଟକରେ ଲାଗିଥିବା ସିଲ୍କୁ ଦୁର୍ଗାପୂଜା ପୂର୍ବରୁ ଖୋଲି ଦିଆଯିବ ବୋଲି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦିନେ ମାତ୍ର ସେମାନେ ଗେଟ୍ ଖୋଲିଥିଲେ, ତାପରେ ଗେଟ୍ ଖୋଲାନି, ଏଠି ବାଉଁଶ ଉଠାଇକିରି ଯାଉଛି, କାଦୁଅ ଦେଖନ୍ତୁ ଗେଟ୍ ପାଖରେ ଏଇଠି ଚକଡ଼ା ହେଇକିରି ମୂର୍ତ୍ତିଙ୍କ ପାଖକୁ ଯାଉଛି। ତେଣୁ ଆମେ ପୂଜାର ପ୍ରସ୍ତୁତି ପ୍ରତି ସମସ୍ତ ପ୍ରକାର ଆମେ ଚେଷ୍ଟାରେ ଅଛୁ। କ'ଣ ଖୋଲିବ ନ ଖୋଲିବ, ଏଡିଏମ୍ ଯେଉଁ କଥା କହିଥିଲେ ସେ ସେଥିରୁ ପରବର୍ତ୍ତୀ ପରିସ୍ଥିତିରେ ଉହରି ଯାଇଛନ୍ତି, ତ ଆଗକୁ କ'ଣ କରିବେ ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ପୂଜାର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ସେଥିପାଇଁ ୱି ହାଭ୍ ଟେକନ୍ ଦିସ୍ ଡିସିସନ୍ ଦ୍ୟାଟ୍ ୱି ୱିଲ୍ ଆଲାଉ ଦୁର୍ଗା ପୂଜା ଫର୍ ଦିସ୍ ଇୟର୍। ନେକ୍ସଟ ଇୟର୍ ହେବ କି ନାହିଁ ଦ୍ୟାଟ୍ ଡିସିସନ୍ ସେଇ ପଏଣ୍ଟରେ ନିଆଯିବ, ବଟ୍ ଫର୍ ଦିସ୍ ଇୟର୍ ସିନ୍ସ ପୂଜା ଆସିଯାଇଛି, ଏମାନେ ବୁକିଂ ଆଣ୍ଡ ଅଲ୍ କରିଦେଇଛନ୍ତି, ସୋ ୱି ହାଭ୍ ଆଲାଉଡ୍ ଦୁର୍ଗା ପୂଜା ଫର୍ ଦିସ୍ ଇୟର୍। ତ କେବଳ ଦୁର୍ଗା ପୂଜା ପାଇଁ ସେ ପ୍ରିମାଇସିସ୍ଟା ଆଲାଉ କରାହେବ ଏଣ୍ଡ ପୂଜା କମ୍ପ୍ଲିଟ୍ ହୋଇଗଲା ପରେ ପୁଣି ସେଟାକୁ ସିଲ୍ କରିବ। ପ୍ରଶାସନ ପକ୍ଷରୁ କୋଏଲ କ୍ଲବକୁ ସିଲ୍ କରାଯାଇଥିଲେ ମଧ୍ୟ କୋଏଲ କ୍ଲବ ପରିସରରେ ଚଳିତ ବର୍ଷ ଦୁର୍ଗାପୂଜା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆସନ୍ତା ବର୍ଷ ପୂଜା ଆୟୋଜନ ନେଇ ଅନୁମତି ପ୍ରଦାନ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ହୋଇନଥିବା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଦଶହରା ଅବସରରେ ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 4 ଧରି ମାଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ମନ୍ଦିର ପରିସରରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ଯେଉଁଠି ଥାଇ ମାଆକୁ ନଡ଼ିଆଟିଏ ମନାସି ଦେଲେ ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ। ଏ ହେଉଛି ଘଟଗାଁ ମା ତାରିଣୀ ପୀଠର ମହିମା। ଘଟଗାଁରେ ଦଶହରା ଅବସରରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭକ୍ତ ମନରେ ଏବେଠାରୁ ଦଶହରାରେ ମାଙ୍କ ସୁନାବେଶ ଦର୍ଶନ ପାଇଁ ସୃଷ୍ଟି ହୋଇଛି ଭାବାବେଗ। ଦଶହରା ଘଡ଼ିରେ ମାଙ୍କର ଆଉ ଦୁର୍ଗା ମାଙ୍କର ତାରିଣୀ ମାଙ୍କର ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ,
ବହୁତ ଖୁସି ଲାଗୁଛି ଆସିକି ଭୁବନେଶ୍ୱରରୁ ତାରିଣୀ ମନ୍ଦିର ବୁଲି ଠାକୁରଙ୍କ ଦର୍ଶନ କରି ଆଉ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଚାରିଦିନ କରିକି ପୂଜାର୍ଚ୍ଚନା ଚାଲେ। ଏଠି ବହୁତ ଲୋକ ଆସନ୍ତି। ଆଗାମୀ ପ୍ରତିପଦ ପାଖରୁ ଆମର ନବରାତ୍ର ପୂଜା ଆରମ୍ଭ ହେବ। ପ୍ରତିପଦ ଦ୍ୱିତୀୟା ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ ସପ୍ତମୀ ପାଖରୁ ଆମର ମାଆଙ୍କର ସୁନାବେଶ ହେବ। ସେଇଦିନ ପାଖରୁ ଷୋଡ଼ଶୋପଚାର ପୂଜା ଆମର ହେବ ଆରମ୍ଭ ହେବ। ସନ୍ଧି ପୂଜା ହେବ ଆପଣଙ୍କର ଏହି ପୀଠରେ ମାଆଙ୍କର ଚଣ୍ଡୀ ଚଣ୍ଡୀପାଠ ହୋମଯଜ୍ଞ ଆପଣଙ୍କର ସେ ମାଆଙ୍କର ପରିସର ଭିତରେ ମାଆଙ୍କର ମନୟ ମୂର୍ତ୍ତି ପ୍ରତିଷ୍ଠା କରି ଦଶହରା ପାଇଁ ପୂଜାପାଠ ଆରମ୍ଭ ହେବ। ଦୁର୍ଗାପୂଜା ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମା ତାରିଣୀଙ୍କ ଚାରିଦିନ ଧରି ସୁନାବେଶ ଅନୁଷ୍ଠିତ ହୋଇଥାଏ। ମନ୍ଦିର ପରିସରରେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ବାତିପାଲା ଭଜନ ସମାରୋହ ଆଦି ଆୟୋଜନ କରାଯାଏ। ଦୁର୍ଗାପୂଜା ଅବସରରେ ମା ତାରିଣୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏନେଇ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତମୀ ଠାରୁ ଦଶହରା ପୂଜା ଦଶମୀ ପର୍ଯ୍ୟନ୍ତ ପୀଠରେ ଚଣ୍ଡୀପାଠ ହୋମଯଜ୍ଞ ହୁଏ ଏବଂ ମାଆଙ୍କର ବିଶେଷ ସୁନାବେଶ ମଧ୍ୟ ପ୍ରତ୍ୟେକ ଦିନ ହୋଇଥାଏ। ଏଥିପାଇଁ ବିଶେଷ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ଏଥିସହିତ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ପରିସରରେ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇଛି, ମେଢ଼ ମଧ୍ୟ କରାଯାଇଛି। ସେଠି ମଧ୍ୟ ବେଲବରଣ ଠାରୁ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଏସବୁ କାର୍ଯ୍ୟ ସମ୍ପାଦନ ହେବ ଏବଂ ଭକ୍ତଙ୍କର ପ୍ରବଳ ଗହଳି ଦୃଷ୍ଟିକୋଣ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଦଶହରା ଅବସରରେ ପୀଠାସୀନ ଦେବୀ ଓ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀଙ୍କ ମଧ୍ୟରେ ସୃଷ୍ଟି ହୁଏ ଏକ ଅପୂର୍ବ ସମନ୍ୱୟ, ଯାହା ଘଟଗାଁ ମା ତାରିଣୀ ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ଆଣିଦିଏ ଏକ ଅପୂର୍ବ ସୁଯୋଗ। ବନ୍ଦର ନଗରୀ ପାରାଦ୍ୱୀପରେ ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ବନ୍ଦର ନଗରୀ ପାରାଦ୍ୱୀପ ଆଜି ଚଳଚଞ୍ଚଳ, ଚାରିଆଡ଼େ ଆଲୋକମାଳାରେ ସଜେଇ ଉଠିଛି ପାରାଦ୍ୱୀପ ବନ୍ଦର। ଜୟ ଜୟ ସଦନ ଠାରେ ପ୍ରାୟ ସମସ୍ତ ବଡ଼ ମେଢ଼ ଗୁଡ଼ିକ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ପ୍ରାୟ 29ଟି ପୂଜା ମଣ୍ଡପ କରାଯାଇଛି। ତେବେ ସବୁ ପୂଜା ମଣ୍ଡପ ଗୁଡ଼ିକର ମୁଖ୍ୟତଃ ଯେଉଁ ତୋରଣ ସାଜସଜା ଓ ଆଲୋକ ସଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଏଇ ଯେଉଁ 7 ଦିନ ଧରି ପୂଜା ଅନୁଷ୍ଠିତ ହେବ ଏଥିରେ ହଜାର ହଜାର ଯେଉଁ ଜନସାଧାରଣ ସ୍ଥାନୀୟ ଅଞ୍ଚଳରୁ ଏବଂ ଆଖପାଖ ଜିଲ୍ଲାରୁ ମଧ୍ୟ ଆସିବେ ଏବଂ ତାଙ୍କୁ ଉପଭୋଗ କରିବେ। ସେଥିପାଇଁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ସେ ଯେଉଁ ଜନସାଧାରଣ ଆସିବେ ତାଙ୍କୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ଏବଂ ବିଶ୍ୱକର୍ମା ପୂଜା ବୁଲିବେ ସେଥିପାଇଁ ମଧ୍ୟ ସବୁ ପୂଜା ମଣ୍ଡପ ଗୁଡ଼ିକ ଗୁରୁତ୍ୱ ଦେଇଛନ୍ତି। ଅପରପକ୍ଷେ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କର ଜଳ ଓ ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଯେଉଁ ଜନସାଧାରଣ ଆସି ପୂଜା ମଣ୍ଡପ ବୁଲିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ପ୍ରସିଦ୍ଧ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଏ ଅଞ୍ଚଳ ଏକ ଗଣପର୍ବ। ଏଠି ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ ଏବଂ ସମସ୍ତଙ୍କ ମିଳିତ ସହଯୋଗ, ତା ସହିତ ଯେଉଁ ପୂଜାନୁଷ୍ଠାନମାନେ ଅତି ନିଷ୍ଠାର ସହିତ ତ୍ୟାଗର ସହିତ ପୂଜା ମଣ୍ଡପମାନ ପ୍ରତିଷ୍ଠା କରିଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜା 8 ଦିନ ଧରି ଏ ବର୍ଷ ଚାଲିବ। ପାଖାପାଖି ପାରାଦ୍ୱୀପ ବନ୍ଦରରେ 25 କୋଟି ମେଢ଼, 26 କୋଟି ମେଢ଼ ହେଲେ ବି ପ୍ରତିବର୍ଷ ଆମ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସୋସିଏସନ୍ ମେଢ଼ ସର୍ବପ୍ରଥମ ହୁଏ ଏବଂ ପୂଜା କମିଟି ସମସ୍ତ ସଭ୍ୟ ତାର ସମସ୍ତ ପ୍ରକାର ସହଯୋଗ କରନ୍ତି। ତେବେ ପୂଜା ପୂର୍ବରୁ ପୋଲିସ ପ୍ରଶାସନ, ସ୍ଥାନୀୟ ପୌର ପ୍ରଶାସନ ଓ ପୂଜା ମଣ୍ଡପ ମଧ୍ୟରେ ଯେଉଁ ସମନ୍ୱୟ ରଖାଯାଇଛି ଏବଂ ଚଳିତ ବର୍ଷ ଯଦି ପାଗ ଅନୁକୂଳ ହୁଏ ତେବେ ଜନସାଧାରଣ ଏ ବର୍ଷ ବିଶ୍ୱକର୍ମା ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ ବୋଲି ଆଶା କରାଯାଉଛି।